ଏଡିଟେ ହେଇଗଲାଣି ମୁଁ ଆଉ ଜାଣିନି ଏ ମା କୁଆ ଯାଇଥିଲା ଲୋ ବାହାରେ ରହୁଛି କି ଏଇଟା କିଏ? ଏଇଟା ଦେଖୁନ ମୋ ପୁଅ ଲୋ ବାପା ଲୋ ଖାଇବି। ତୋ ମା मर गया रे ଲୋ କିଟା ହଉଛି? କଣ କହୁଛ ମୋ ଭାଇ ନା ତା ମା ଦେଖୁନ ଛାଡିକି ଯାଇଛି କୁଆଡେ ମତେ ପିଲାର ହଇରାଣ କରିସାରିଲା ମତେ ବି ବଡ ହଇରାଣ କରିସାରିଲାଣି ବା କଣ କରିବି? ଗୀତଟା ଗାଇବି ବାପା ଓଲୋ ମାଇ ଗଡ୍ କଣ ଏମିତି ଗଡ କହୁଛ ମତେ ଭାରି ଲାଜ ଲାଗୁଛି ଗୀତଟା ଏଇଟା ହଉ ତାହେଲେ ମୋ ଧନ ନାଁରେ ଗୋଟେ ଗୀତଟେ ଗାଇବି ଶୁଣ ମୁଁ ତା ବୋପା ମତେ ବୋପା ବୋଲି ଡାକିଲା ବାପା ମାର ମୁଁ ଘଇତା ତମେ କାନ୍ଦୁଛ କାଇଁ ଲୋ କାଇଁ